ବହିର ନାମ ଆମ ଲୋକକଥା। ଲେଖକ ବିବୁଧ ରଞ୍ଜନ। ପଢ଼ି ଶୁଣାଉଛନ୍ତି କରୁଣାକର ସେଠୀ। କଥାଟିଏ କହୁଁ। ସ୍ୱାମୀ ଯେପରି ସ୍ତ୍ରୀଟି ବି ସେହିପରି। ଦୁହେଁଯାକ କୃପଣ। ଯୋଗୀ ଭିକାରୀ କାହାରିକୁ ମୁଠାଏ ଭାତ ଚାଉଳ ବି ଦିଅନ୍ତି ନାହିଁ। ଅତିଥି ଅଭ୍ୟାଗତ ତାଙ୍କ ଦୁଆରେ ଚର୍ଚ୍ଚା ହେବା କେହି ଦେଖି ନାହିଁ। ଭୋକି ଶୋଷୀଙ୍କୁ ଯଦି କେବେ ବା ସାହାଯ୍ୟ କରନ୍ତି, ତା ବଦଳରେ ସେମାନଙ୍କଠାରୁ ଯଥେଷ୍ଟ କାମ ଆଦାୟ କରିନିଅନ୍ତି। କମ୍ ଖର୍ଚ୍ଚ କରି କିପରି ବେଶୀ ଲାଭ ଉଠେଇବେ, ଏଥିପାଇଁ ଉଭୟ ସବୁବେଳେ ବ୍ୟସ୍ତ। ଗାଁ ଲୋକେ ସେଥିପାଇଁ ସେ ଦୁହିଁଙ୍କୁ ସୁଖ ପାଆନ୍ତି ନାହିଁ। ଥରେ ଜଣେ ବାଟୋଇ ତା ଗାଁକୁ ଯାଉଥିଲା। କୃପଣ ରହୁଥିବା ଗାଁ ପାଖେ ସନ୍ଧ୍ୟା ହେଇଗଲା। ସେ ଭାବିଲା, ଆଜି ରାତିଟା ଏଇ ଗାଁରେ ରହି କାଲି ସକାଳୁ ବାହାରି ପଡ଼ିବ। ବାଟୋଇର ଦୁର୍ଭାଗ୍ୟ, ସେ ଆସି ସେଇ କୃପଣ ଦୁଆରେ ବସି ଥକା ମାରିଲା। ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ଥାନ୍ତି। ସ୍ତ୍ରୀ ରୋଷେଇ ବାସରେ ଲାଗିଥାଏ, ସ୍ୱାମୀ ଅନ୍ୟ କିଛି କାମ କରୁଥାଏ। ବାଟୋଇ ସ୍ତ୍ରୀ ଲୋକଟିକୁ ଆଗେ ଦେଖି କହିଲା, ମାଉସୀ, ସଞ୍ଜ ହେଇଗଲା। ରାତିକ ପାଇଁ ମୋତେ ତୁମ ଘରେ ସ୍ଥାନ ଦିଅ। କାଲି ପାହାନ୍ତାରୁ ଉଠି ମୁଁ ମୋ ବାଟେ ଚାଲିଯିବି। ଅନିଚ୍ଛା ସତ୍ତ୍ୱେ ସ୍ତ୍ରୀ ଲୋକଟି ବାଟୋଇକୁ ଘର ଭିତରକୁ ଡାକିଲା। ତାକୁ ଗୁଡ଼ାଏ କଞ୍ଚା ଶାଳପତ୍ର ଦେଇ ଖଲିପତ୍ର ତିଆରି କରିବାକୁ କହିଲା। ବାଟୋଇ ମନେ କଲା, ଏଇ ଖଲିପତ୍ରରେ ତାକୁ ଖାଇବାକୁ ବୋଧହୁଏ ମିଳିବ। ଏଣୁ ସେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଲାଗି ଦୁଇଟି ଓ ତା ନିଜ ପାଇଁ ଗୋଟିଏ ଏମିତି 3 ଖଣ୍ଡ ଖଲିପତ୍ର ସିଇଁଲା। କିଛି ସମୟ ପରେ ସ୍ତ୍ରୀ ଲୋକଟି ରୋଷେଇ ସାରି ସ୍ୱାମୀଙ୍କୁ ଖାଇବାକୁ ଡାକିଲା। ସ୍ୱାମୀ ରୋଷେଇ ଘରକୁ ଗଲା। ସ୍ତ୍ରୀ ଗୋଟାଏ ପତ୍ରରେ ନିଜ ପାଇଁ ଓ ଆଉ ଗୋଟିଏ ପତ୍ରରେ ସ୍ୱାମୀ ପାଇଁ ବାଢ଼ି ଅନ୍ୟ ପତ୍ରଟି ଉପରେ ଚକା ପକାଇ ନିଜେ ବସି ପଡ଼ିଲା। ବାଟୋଇ ଏସବୁ ଦେଖିଲା, ମାତ୍ର ସମ୍ପୂର୍ଣ୍ଣ ନିରାଶ ନ ହୋଇ ଭାବିଲା, ବୋଧହୁଏ ଏମାନେ ଖାଇସାରିଲେ ତାକୁ ଖାଇବାକୁ ଡାକିବେ। ଏମିତି ଭାବି ଭାବି ବହୁତ ବେଳ ବିତିଲା, ହେଲେ ତାକୁ ଗଣ୍ଡିଏ ଖାଇବାକୁ ମିଳିଲା ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ଖାଇସାରିଲେ। ସ୍ତ୍ରୀ ବଳିଥିବା ଖାଇବା ଚିଜକୁ ଘର କଣରେ ହାଣ୍ଡି ଭିତରେ ଘୋଡ଼ାଇ ରଖିଦେଲା। ଗଣ୍ଡିଏ ଖାଇବାକୁ ନ ପାଇ ସେହି ବାଟୋଇ ମନରେ ବଡ଼ ଦୁଃଖ ହେଲା। ଭୋକରେ ତାର ପେଟ ଜଳୁଥାଏ, ମାତ୍ର କ'ଣ ବା ସେ ଆଉ କରିପାରିବ? ବହୁ କଷ୍ଟରେ ଧୈର୍ଯ୍ୟ ଧରି ବସି ରହିଲା। ଖରାଦିନ ରାତି। ବାଟୋଇ ବିଚରା ଅଗଣାରେ ବସି ଆପଣା ଦୁର୍ଦ୍ଦଶା ବିଷୟ ଭାବୁଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁଯାକ ଅଗଣାକୁ ଆସିଲେ। ଗରମ ଦିନ, ରାତିରେ ଭଲ ନିଦ ହୁଏ ନାହିଁ। ଏଣୁ କାହାଣୀ କହିବା ପାଇଁ ଏଇଟା ଉପଯୁକ୍ତ ସମୟ। ସ୍ତ୍ରୀ କହିଲା, ଅତିଥି ମହାଶୟ, ଗୋଟେ ଭଲ କାହାଣୀ କୁହନ୍ତୁ, ଶୁଣିବା। ବାଟୋଇର ତ ଭୋକରେ ପେଟ ଜଳୁଛି। କଥା କହିବାକୁ ତାର ମନ ହେବ କୁଆଡ଼ୁ? କଥା କହିବା ଲାଗି ଏଣେ ସ୍ତ୍ରୀ ଲୋକଟି 3 ଥର ଅନୁରୋଧ କରିସାରିଲାଣି। ଏଣୁ ଭୋକ ଜ୍ୱାଳା ସହି ନ ପାରି ସେ ସେଇ ବିଷୟରୁ କଥାଟିଏ ଆରମ୍ଭ କରି କହିଲା। କଥାଟିଏ କହୁ କଥୁଳି, ଭୋକରେ ପେଟ ସନ୍ତୁଳି, ଚଣା କ୍ଷେତରେ ମିରିଗ ମଲା, ଖାଇବାକୁ ତାକୁ କେହି ନ ନେଲା। ସ୍ତ୍ରୀ ଲୋକଟି ପଚାରିଲା, ଆଜ୍ଞା, ଇଏ କି ରହସ୍ୟ କଥା? ଏହାର ଅର୍ଥ କ'ଣ କୁହନ୍ତୁ? ବାଟୋଇ କହିଲା, ଆଜି ସନ୍ଧ୍ୟାବେଳେ ମୁଁ ଏ ଗାଁକୁ ଆସିଲା ବେଳେ ଦେଖିଲି ଗୋଟେ 4 ଗୋଡ଼ିଆ ମିରିଗ ଚଣା କିଆରିରେ ମରି ପଡ଼ିଛି, ମାତ୍ର ତାକୁ କେହି ନେଇ ଯାଉନାହାନ୍ତି। ଏହା ଶୁଣି ସ୍ତ୍ରୀ ଲୋକଟି ପଚାରିଲା, ତାକୁ କ'ଣ କେହି ବୋହି ଆଣିପାରିବେ ନାହିଁ? ବାଟୋଇ ଉତ୍ତର ଦେଲା, ହଁ, ଯେ କେହି ତାକୁ ବୋହି ଆଣିପାରିବେ, ମାତ୍ର ଏଥିପାଇଁ ଗୋଟେ କାମ କରିବାକୁ ପଡ଼ିବ। ମିରିଗକୁ ଆଣିବାକୁ ହେଲେ ପ୍ରଥମେ ଲୁଗାପଟା ଦେହରୁ କାଢ଼ି ସମ୍ପୂର୍ଣ୍ଣ ଲଙ୍ଗଳା ହେବାକୁ ହେବ। ମୁଣ୍ଡ ବାଳକୁ ମୁକୁଳା କରିଦେବାକୁ ପଡ଼ିବ। ତାପରେ ଗୋଟିଏ ଘଡ଼ିରେ 7ଟି ଛିଦ୍ର କରିବ। ସେଥିରେ 7ଟି ବଳିତା ଜଳାଇ ହାତରେ ଧରିବାକୁ ହେବ। ଅନ୍ୟ ହାତରେ ଗୋଟେ ଝାଡ଼ୁ ଧରିବ। ଏମିତି ରୂପରେ ଯେଉଁ ସ୍ତ୍ରୀଲୋକ ଯିବ, ସେ କେବଳ ମିରିଗକୁ ଆଣିପାରିବ। ନୋହିଲେ ଅନ୍ୟ କେହି ଗଲେ ସେ ମିରିଗକୁ ଦେଖିବାକୁ ମଧ୍ୟ ପାଇବ ନାହିଁ। ସ୍ତ୍ରୀ ଲୋକଟି ତ ଭାରି ଲୋଭୀ। ଏପରି ବେଶରେ ଯାଇ ସେ ମିରିଗକୁ ଆଣିବାକୁ ସ୍ଥିର କଲା। Sample complete. Ready to continue?